तारकासुर बद्ध। एथु अंतरे नारद नामे महामुनि, तारका पासे मिलिले करि वेद ध्वनि। नारदंकु असुर जे खंडे दूरु लोड़ी, सते सहस्र प्रणिपात हुए पादे पड़ी। धूप दीप नैवेद्य देण आसन, गंध चंदन अर्पिण तोषी मुनि मन। अमृत सड़ रसरे भोजन को देला, अष्टरत्न सिंहासने नहीं बसाइला। तारकासुर निर्मल भक्ति मुनि चाही, मौने हेठ बदने बसिले कतही। प्रखर निश्वास बहे हुतासन जानी, खेदे कहंती से मुनि गद गद बाणी। तारका बोले मुनि हे लागिला संशय, किंपाई मन दुखरे बस महाशय। महापुरुष होइण पाओ मने खेद, कि कथा भाव भवे किय बादु साध्य। नारद बोइले बाबू शुण गुप्त कथा, बहु लोक आगे फेड़ी न कही सर्वथा। तारका बोइले मते लागे बड़ भ्रांति, देखिला मात्र के मने हेउथिला शांति। नारद बोइले तु ही शुण नृपमणि, नपुण कोप करु तु आंभ बोल शुणी। तारका बोइले तुम्भे शुण ब्रह्मा शिष्य, मोहर तप करिले हेब तब किस। ब्रह्मांक समान तुम्भे अट तपशाली, स्वर्ग मर्त्य पाताल को क्षणे पारुटाली। आबर महिमा तुम्भ कहिबई केते, जहा जान ताहा एबे कहिबटी मते। नारद बोइले तुम्भे शुण महाराए, एते काले आसी मते लागिला तो भये। भविष्य वचन तोते कहूँ निराधार, जे तोते मारिब मंचे हेला अवतार। पार्वती देवींकर जय ईश्वरंक वीर्य, कार्तिक नामे होइला एकई आत्मज। सुन पुन करी कथा कही लुटी साध्य, से कार्तिक हस्ते तोर हेब प्राणबध। सर्वदा आंबंकु जेणु करू तु ही सेवा, जाणु जाणु केउ परी एहा न कहिबा। नानादि उपाय करी एथु रक्षा पाओ, कृतांत टई तोर पार्वतीर पुओ। एक दिन कर सेहु बाल पुओ सीना, मारिबा पाई उपाय करू थाए नाना। शुणिन तारकासुर टह टह हसी, एछार कथाकु मते कह ऋषि आसी। स्वभावे ब्राह्मण तुम्भे विचार न कर, हानि लाभ कथा बुझी समर कुडर। तुम्भे न जान मोहर बलवंत पण, बपुणा वचन को कह कारण। स्वर्ग मर्त्य पाताल मु करी पारे जय, गण गंधर्व देवता काकु मोर भय। भविष्य वचन मान कही बारंबार, असंभव कथा गोटा भास मुनिवर। आज जन्म हेला पुत्र करिबटी किस, मागणा कथा को मते देउअछ त्रास। ब्रह्म इंद्र गंगाधर विष्णु जिणी रणे, नवद्वीप सहित रे बुलिबि मुख्यणे। सुर सिद्ध देवंकु मु जिणी निमिषके, संसार भार बहिबि नगरे काके। एते बोली करी वीर छाड़े सिंह रड़ी, श्रावण मासरे जेन्हे मेघ घड़घड़ी। समुद्र मंथन ध्वनि किबा वज्रपात, कंपिला वसुंधरा ब्रह्मांड सहित। स्वर्ग भुवन को शुभे से हिरड़ी ध्वनि, देखि शंका पाइले कसुर सिद्ध मुनि।
ଗର୍ଜିରେ ରେ କାର କରି ମାରି ବାହା ସ୍ଫୋଟ ବିକଟ ଦନ୍ତକୁ ଚାପି କରେ ରଟମଟ ପ୍ରଖର ନିଶ୍ୱାସ ବହେ ଅଣଚାଷ ପ୍ରାୟ ଉଡ଼ନ୍ତା ପକ୍ଷୀର ପ୍ରାୟ ଟଙ୍କା ରହିକାଏ ପୁଣି ତାର କାଡା କଇ କରି ଘୋର ଧ୍ୱନି ଘୁଞ୍ଚିଗଲା ବସୁନ୍ଧରା ସ୍ୱର୍ଗ ମର୍ତ୍ତ୍ୟ ତିନି ସ୍ୱର୍ଗମର୍ତ୍ତ୍ୟ ପାତାଳରେ ପଶେ ରଡ଼ି ଧ୍ୱନି ଚମତ୍କାର ପଡ଼ିଲା ଯେ ଏକ ଶବ୍ଦେ ପୁଣି ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି ସମସ୍ତେ ଜୀବନ ଶଙ୍କା ପାଇଲେ ଯେ ଝାରି ସବୁରି କନେ ସମ୍ଭାଏ ତାର ସିଂହ ରଡ଼ି ଆଗହୁ ଜାଣିଅଛନ୍ତି ତାର କାର ଧାଡ଼ି ଏସନକ ସିଂହ ରଡ଼ି ଦିଅନ୍ତେ ପୁଣି ପୁଣି ଏକାମ୍ର କାନନେ ଥାଇ କାର୍ତ୍ତିକେୟ ଜାଣି କେବଳ ଦୈତ୍ୟର ରଡ଼ି ବିଚାରି ହୃଦ୍ଗତ ପ୍ରତିଜ୍ଞା କରନ୍ତି ହର ସୁତ ପ୍ରମିତ ମୋର ଛାମୁରେ ଏଡ଼େକ କାହାର ଭରସା ଅନଳେ ଝାସି ଦେଇଛି ଯିବେ ନାହିଁ ଆଶା ଏସନ ମନ ମଧ୍ୟରେ କରନ୍ତି ଭାଳେଣି ଧାତିକାରେ ବୀର ମୂର୍ତ୍ତି ଧରି ସିଂହ ଠାଣି ନୟନକୁ ଅନ୍ତରାଳେ କରି ବକ୍ର ଦୃଷ୍ଟି ଦେଖିଲେ ଅଗ୍ରେ ପଡ଼ିଛି ବଜ୍ର ଫିମ୍ପି ଗୋଟି ଦକ୍ଷିଣ କରେ ସାଉଁଟି ଘେନିଲେ କୁମର ବାମ ହସ୍ତରେ ଯୋଚିଲେ ସେ ପନ୍ନଗାସର ଶବଦକୁ ଅନୁସରି ମହାମନ୍ତ୍ର ସ୍ମରି ଛାଡ଼ି ଦିଅନ୍ତେ ଫିମ୍ପିସର ଗଲା ବେଗ କରି ହସ୍ତରୁ ସର ଫିଟିଣ ତୀର ସେ ଧାଏ ହୁଙ୍କାର ଧ୍ୱନି କରିଣ ଅଧା ସ୍ୱର୍ଗେ ଯାଏ 70 ଯୋଜନ ମୋଟ ପର୍ବତେ କଥିଲା ବାଜି କରି ଫିମ୍ପିସର ତହିଁ ଚଳିଗଲା 300 ଯୋଜନକୁ ଫୁଟିଗଲା ସର କେତେ ଗୃହ ଅଟ୍ଟାଳିକା ଦେଉଳ ଆବର ବିଜୁଳି ଜ୍ୟୋତ୍ସ୍ନା ପରାଏ ଚଳିଲା ତକ୍ଷଣ ତାରକାସୁର ଲଲାଟେ ପଡ଼େ ଯାଇ ବାଣ ସିଂହାସନେ ବସିଥିଲା ତାରକା ଅସୁର ପାତ୍ର ମାନତ୍ୟ ଗୁଣ ଅଛନ୍ତି ପାଶର ନାରଦ ଆଦି କରିଣ ସର୍ବେ ଛନ୍ତି ବେଢ଼ି କାଠି ଏକ ବଳ ଧନୁ ଆଗେ ଅଛି ପଡ଼ି କୋଦଣ୍ଡ କାଣ୍ଡ ଖଣ୍ଡା ଯେ ବାଣ ତୀକ୍ଷ୍ଣ ଯଷ୍ଟି 36 ଲହସର ଯେ ମୁନା କୋଟି କୋଟି ଗଦା ମୁଦୁଗର ସିଙ୍ଗା ଆଦି ପରି ଖଣ୍ଡା ଅନେକ ଆୟୁଧେ ଜିତା ସେ ଅସୁର ଷଣ୍ଢା ଦକ୍ଷିଣ ଖମ୍ବ ମାଡ଼ିଣ ହଂସୁଲିରେ ବିଜେ କାଖେ ହସ୍ତ ଲାଇଠିଆ ଅନେକ ପହିଜେ ଅଶୋଗଜ ରଥ ପଦାତିକ ପ୍ରମିତ ଆସ୍ଥାନ ତଳରେ ଉଭା ହୋଇଣ ସମସ୍ତ ଭ୍ରୁଭଙ୍ଗୀ ଅବହେଳାରେ କରେ ଯେଣେ ଦୃଷ୍ଟି ଦେବତାଙ୍କର ଓଳଗି ପଡ଼େ କୋଟି କୋଟି ପଡ଼ିହାରୀ ମାନେ ଲୋକ କରି ଦିଅନ୍ତି ଦୂର ବେଣୁ ବଇଁଶୀ ଛାମୁରେ ବାଜେ ନିରନ୍ତର ବୀର ଛତ୍ର ଶ୍ଵେତ ଛତ୍ର ମୁକ୍ତା ଛତ୍ର କରି ଛାମୁରେ ଉଭାରିଛନ୍ତି ଧରି କୋଟି ଚାରି ଇଦମ୍ ପ୍ରତିବାକ୍ୟ ପୁଣି ଶୁକଦେବ କହି ଶୁଣ ପରୀକ୍ଷ ରାଜନ ଅତି ପୁଣ୍ୟ ଦେହି ଏସନେ ସିଂହାସନରେ ବିଜୟ ଅସୁର କୁମର ପେଶନ୍ତେ ତହୁଁ ଚଳେ ଫିମ୍ପିସର ଗର୍ଜିଣ ପଡ଼ିଲା ଯାଇ ତାରକା ଲଲାଟେ ତକ୍ଷଣେ ଲଲାଟ ଚଳିଗଲା ପିଠି ବାଟେ ବାଣ ଚଳିଗଲା କେହି ନ ପାରିଲେ ଦେଖି ଆସ୍ଥାନରେ ଥିବା ଲୋକେ ବୁଝିଦେଲେ ଆଖି ସପତ ପାତାଳ ଭେଦି ବାଣ ଗଲା ଚଳି ଯାଇ ନିକିଳିଲା ସେହୁ ବ୍ରହ୍ମଲୋକ ସ୍ଥଳୀ ତହିଁ ଫିମ୍ପି ବାଣ ଯାଇ ନିର୍ବଳ ହୋଇଲା ଜିନ୍ନ କୂପରେ ପଡ଼ିଣ ତହିଁ ଚଳିଗଲା ଅସୁର ତରାଟି ଚାହିଁ ଅଛି ବିକରାଳି ମଲାକି ଜିଲା ବୋଲି ସର୍ବେ ତହିଁ ଭାଳି ବିଜୁଳି ମତରେ ହୃଦୁ ପିଠିକି ନିକିଳି ଆତ୍ମା ବିସର୍ଜିଲା ରାଜା ପଡ଼ିଲା କଥଳି
जेवण स्थान रे बसिथिला खंब माड़ी तही आउ जीण देहु जीव गला छाड़ी मथारु मुकुट खसी पड़े महिस्थली कंठ कपाळरू श्रम झाल पड़े गली कर चरण मान जे रही जे झाठारे निश्वास न बहे चक्षु न पड़े अंतरे आचंबित मरण जे हेला तार कार देखी करी लोक माने हेले चमत्कार के बोले ठाकुरे किंपा होइले मौन के बोले शरीरे अबा नाही तांको ज्ञान केहू बोलंती अछंती अबा निद्रा जाई थोके बोलंती निश्वास मात्र न बहई के बोले फुटी अंगुष्ठी जीव गोटी पाऊ अंगे ज्ञान पशु बोली चिमुटिले केहू केहू बोलंती आलट धरी करे बिंची मूर्छा जाई छंती अबा मुखे पानी सिंची कहूँ कहूँ रक्त धार बहे फिंपी द्वारे देखिले घा होइछि ललाट पटरे समस्तंकु संदेह जे लागे सेही कथा थोकाए लोक मन को लागिला कव्यथा थोके बोलंती ए कथा बड़ संभव श्रवणे शुणिला नाही अत्यंत दुर्लभ जेवण तारका क्षत्री मध्य वीरमणि स्वर्ग मर्त्य पाताल को क्षणे पारे जीणी राजाधिराजन वीर वर शिरोमणि निमिषके पारे त्रैलोक्य जाक जीणी एड़े बड़ राजा भो खड़रे जे प्राण केहू बोलो ये कथा तथ्य करी जाण आंभ मानकर मन बिड़ीबार जाई मद्यपाने निश्चिंतरे छंती निद्रा जाई केहू बोलो ये कथा अटई निश्चय तारकासुर त्रैलोक्य मध्यरे अजय फिंपीर दुआरु रक्त बहे बेनियाड़ केही बोलो ई कपाळे देख हे घाउड़ पिछड़ा न चलई जे निश्वास न बहे निश्चय तारकासुर गला जान क्षय एते बोलिण सकळे करंती रोदन तहु नारद महर्षि हेले अंतर्ध्यान तारका मला जानिले स्वर्गे परमेष्टि अमरे दुंदुभि बाई कले पुष्प वृष्टि स्वर्ग भुवन को सर्वे जाइथिले छाड़ी देवता माने बसिले आशी स्थान माड़ी मेघ माने मिली कले जे जाहार वृष्टि संपूर्ण रे शस्य पूर्ण हेला नव सृष्टि ब्राह्मणे आचार कले पढ़ी चारि वेद अकंटक राज्य कले स्वर्ग रे देवेंद्र एसन वारता घेनी ब्रह्मा बेगे गले कपिलास कंदर रे प्रवेश होइले देखिले उमा महेश सुखे छंती बसी स्तुति करी अग्रतरे ब्रह्मा मिले आसी ता देखी हर पार्वती आश्वासना कले कुशले बारता मान ताहांकु पुछिले वेदवर बोइले हे शुण विश्वनाथ षडानन पुत्र तोर मर्त्य हेला जात बाळु तपयसे चंद्र सूर्यंकु धइला फिंपी प्रहार करिण तारका नासिला एकाम्रका नने बिंदु सागरर कूल तही जन्मी अछि तोर जेवण ही बाळ शुणिण उमा महेश होई तु सचित नंदी भ्रुकुटी कुपासे हकारी तुरीत विलंब न करी तुम्भे चल एही क्षण एकाम्र कानन मोर कुमर कुआण आज्ञा पाई करी नंदी भ्रुकुटिए दुई तक्षणे काम्र बने मिलिले कजाई कुमार को भेटिले से बिंदुसर कूल शंभुंकर आज्ञा बोली कहंती सकल शुणिले कुमार मणि पितांक वचन कपिलास कंदर को चलिले तक्षण
ନନ୍ଦିକି ହକାରି ବୋଇଲେ କଷିବ ବାଳ, ଏକାମ୍ର କାନନେ ତୁହି ହୁଅ ରକ୍ଷା ପାଳ। ସମୟ ରହି ତହିଁ ପାଅ ତୁହି ପୂଜା, ବିଳମ୍ବ ନ କରି ଏହିଠାରୁ ବେଗେ ଯା ଯା। ଏହା ଶୁଣି ନ ଚଳିଲେ ନନ୍ଦୀ ତତକ୍ଷଣି, ଅଷ୍ଟାଙ୍ଗ ଯୋଗରେ ଜିତା ହୋଇଲେ ସେ ପୁଣି। ଚତୁର୍ଦଶ ଭୁବନରେ ନନ୍ଦୀ ଅଧିପତି, 84 ଖଣ୍ଡ ଜ୍ଞାନ ବସିଣ ସାଧନ୍ତି। ଭ୍ରୁକୁଟି କାର୍ତ୍ତିକ ଯାଇ କପିଳା ସେ ମିଳି, ଉମା ମହେଶ୍ୱର ଅଗ୍ରେ କଲେ ନିଉଛାଳି। ଶିବଗଣ ମାନେ ଦେଖି ସନ୍ତୋଷ ହୋଇଲେ, ଯେ ଯାହାରେ ମିଳି ସର୍ବେ କାମ୍ୟ ବିଧି କଲେ। ରହିଲେ କୁମର ମଣି ପିତାଙ୍କର କତି, ଶୁଣ ପରୀକ୍ଷ ରାଜନ ଭଣି ସୁକଜତି। ଏଥୁ ଅନନ୍ତରେ ତହିଁ କେତେ ଦିନ ଯାଏ, କୁମାର ପୌର୍ଣ୍ଣମୀ ଦିନ ସଂକ୍ରମଣ ହୋଏ। ତଦନ୍ତରେ କାର୍ତ୍ତିକର ଶୁକ୍ଳ ଭୃଗୁବାର, ଉତ୍ତରାଷାଢ଼ା ନକ୍ଷତ୍ର ଅଟେ ସେ ଦିନର। ମାହେନ୍ଦ୍ର ନାମରେ ଯୋଗ ତୈତିଳ କରଣ, କୁମାର ବୋଲି ସୁଆଣି ଦିନ ଆରୋପଣ। ଇନ୍ଦ୍ରାଦି କେତେକ ଦେବ ସ୍ୱର୍ଗପୁରବାସୀ, ସର୍ବେ ଉପହାର ଘେନି ମିଳିଲେ କଆସି। ବ୍ରହ୍ମ ଋଷି ରାଜ ଋଷି ଦେବ ଋଷି ମେଳେ, ଚାର ମୁଖୁ ବାର୍ତ୍ତା ପାଇ ଅଇଲେ ସକଳେ। ଗନ୍ଧର୍ବ କିନ୍ନର ଆଦି ପିଶାଚାଦି ବଳ, ଦେବତା ଆଦି କରିଣ ମିଳିଲେ ସକଳ। ମରାଳ ଜାନେ ମିଳିଲେ ଆସି ବେଦବର, ଚାର ମୁଖୁ ବାର୍ତ୍ତା ପାଇ ମିଳି ଯେ ଯାହାର। ପାର୍ବତୀ ପିତା ଅଟନ୍ତି ହିମବନ୍ତ ଗିରି, ଉପହାର ଦ୍ରବ୍ୟ ଘେନି ମିଳି ଶୀଘ୍ର କରି। ନାଗରାଜା ବାସୁକି ଯେ ବୈକୁଣ୍ଠରେ ଥିଲେ, ନାଗମାନେ ଘେନି ସେହୁ ସତ୍ୱରେ ଅଇଲେ। ସନକ ସନାତନ ଯେ ବିଶ୍ୱେ ଦେବା ମୁନି, ଅଙ୍ଗିରାସ ହିତେ ଊର୍ଦ୍ଧ୍ୱରେ ତାତପୋଧନି। ଶୁଭ ଅନୁକୂଳେ ଦୋଳି ସୁଆଣି କରିଲେ, ବେଦଶାସ୍ତ୍ର ପ୍ରମାଣରେ ପୁତ୍ର ନାମ ଦେଲେ। ଥୋକେ ବୋଇଲେ କାର୍ତ୍ତିକେ ହେଲେ ଯହୁଁ ଜନ୍ମ, ତେଣୁ କରି ହେଲା ଜାଣ କାର୍ତ୍ତିକେୟ ନାମ। ବ୍ରହ୍ମାଏ ବୋଇଲେ ଏହି ଅଟେ ନିରଞ୍ଜନ, ପୃଥିବୀର ଭାରା ଭର କରିବ ଖଣ୍ଡନ। ଈଶ୍ୱର ଯାହାଙ୍କ ପିତା ପାର୍ବତୀ ଯା ମାତା, ବଳବନ୍ତ ଶିରୋମଣି ଭବିଷ୍ୟତ ଜ୍ଞାତା। ଏହାର ନାମ ଗୋଟି ଯେ କରିବ ଶରଣ, ସବୁ କାଳେ ଯୁବା ରୂପ ଥିବ ତାର ଜାଣ। କୁମାରଙ୍କର ଉପରେ ଅଟେ ଶିରୋମଣି, ଦ୍ୱିତି ନିରଞ୍ଜନ ଏହି ବ୍ରହ୍ମାଣ୍ଡ କାରେଣୀ। ଏତେ ବୋଲିଣ ସମସ୍ତେ କଲ୍ୟାଣ କରିଲେ, ଈଶ୍ୱର ଅର୍ଚ୍ଚନା କରି ଯେ ଝାପୁରେ ଗଲେ। ଛୟାଣଇ ରୁଦ୍ରଗଣ କଲେ ଶିବ ସେବା, ସେ କାଳର ଉତ୍ସବକୁ କିଏ ବା କହିବା। ଇତି ଶ୍ରୀ ହରିବଂଶ ବାଣୀ ପୁଣ୍ୟମୟେ, ଇଦମ୍ ଏକାଦଶ ଅଧ୍ୟାୟ ସମାପତ ହୋଏ। ପବିତ୍ର ଶ୍ରୀ ହରିବଂଶ ପୁରାଣକୁ ଗୀତେ, ମୁକ୍ତି ମାର୍ଗ ଦେଖାଇଲେ ସାଧୁ ଜନ ହିତେ। କଳିକାଳ କଳମସ ଛେଦନ ଏ ଗ୍ରନ୍ଥ, ପଢ଼ି ଶୁଣି ପ୍ରାଣୀ ମାନେ ହୋଇବେ ମୁକତ। ଅଶେଷ ବିଷ୍ଣୁ ପୁରାଣ ଆଦି ଅନ୍ତ ନାହିଁ, ମାନବ ହୋଇଣ ବାକେ ପାରିବ କହି। ଜନ୍ମରୁ ମୂରୁଖ ମୁହିଁ ପଢ଼ି ନାହିଁ ପାଠ, କେବଳ ଶାରଦା ମୋତେ ଦେଖାଇଲେ ବାଟ। ତାଙ୍କ ଭର୍ତ୍ତା ଗୋପୀନାଥ ମୂର୍ତ୍ତିମନ୍ତ ହୋଇ, ପଦ ଉଚ୍ଚାରିଣ ମୋତେ ଦେଉଛନ୍ତି କହି। ଦୃଢ଼ ବିଶ୍ୱାସରେ ମୁହିଁ ପ୍ରଭୁ ଆଜ୍ଞା ମାନି, ସେ ଯାହା କହନ୍ତି ତାହା ଲେଖେ ପତ୍ର ଘେନି। ତହିଁରେ କି ଅର୍ଥ ଅଛି ନ ଜାଣେ ମୁଁ ଲେଶ, ସୁଜ୍ଞାନୀ ଜନେ ମୋହର ନ ଘେନିବା ଦୋଷ। ହରିନାମ ବେନିବନ ଅଟେ ମହାମନ୍ତ୍ର, ସେ ମନ୍ତ୍ରରେ ପ୍ରତିଷ୍ଠିତ ହୋଇଛି ଏ ଗ୍ରନ୍ଥ। ଗ୍ରହ ପୀଡ଼ାରି ପୁ ଅଗ୍ନି ଚୌର ରାଜ ଭୟ,
ଅରିଷ୍ଟ ଉତ୍ପାତ ମହାପାପ ଏଥେ କ୍ଷୟ। ପବିତ୍ର ବିଷ୍ଣୁ ପୁରାଣ ଏ ଯେ ହରିବଂଶ, ପଢ଼ନ୍ତେ ଶୁଣନ୍ତେ ଅଙ୍ଗୁ ପାପ ଯାଏ ନାଶ। ସହସ୍ର ଜନ୍ମରେ କରି ଈଶ୍ୱରଙ୍କୁ ସେବା, ପ୍ରୟାଗ ବଟରେ ଉଠ ଝାସ ଦେବା ଅବା। ଯଜ୍ଞ ଦାନ ବାର ବ୍ରତ ତୀର୍ଥ ଆଦି କରି, ହରିବଂଶ ଶ୍ରବଣକୁ କେହି ନୁହେଁ ସରି। ସବୁ ଛାଡ଼ ସାଧୁ ଜନେ ହରି ନାମ ଘୋଷ, ଶ୍ରୀହରି ଚରଣ ଭୃତ୍ୟ ମୁଁ ଅଚ୍ୟୁତ ଦାସ। ବ୍ରହ୍ମାଙ୍କ ଉପଦେଶରେ ରତିର ତପସ୍ୟା। ଶୋକମୁନିଙ୍କୁ ପୁଛନ୍ତି ପରୀକ୍ଷା ନୃମଣି, ତାରକାବଧ ଅନ୍ତରେ କୁହ ଆନବାଣୀ। କାମଦେବ ଭସ୍ମ ହେଲା ମୁନିଙ୍କ କୋପରେ, ରତି ଦେବୀ ରହିଲେ କେବଳ ପ୍ରକାରେ। ଏକମ୍ର କାନନେ କାମଦେବ ଭସ୍ମ ହେଲା, ରତି ଦେବୀ କେଉଁ ପରି ଜୀବନ ରଖିଲା। ରାଜାର ବଚନେ ବଦୟନ୍ତୀ ଶୁକଜତି, ଇଦମ୍ ବାକ୍ୟ ଶୁଣ ତୁମ୍ଭେ ଦ୍ରୌପଦୀର ନାତି। ଯେତେବେଳେ କାମଦେବ ହେଲା ଭସ୍ମାକୃତି, ଯାଅ ବୋଲି ଆଜ୍ଞା ତାକୁ ଦେଲେ ପାର୍ବତୀ। କର୍ଣ୍ଣରେ ତମ୍ଭା କୁଣ୍ଡଳ ମଥାରେ ତ୍ରିଜଟା, ବାହୁରେ ଅନନ୍ତ ଡୋର ମାଥେ ଚିତା ଗୋଟା। ତୁଳସୀ ରୁଦ୍ରାକ୍ଷ ମାଳ କଟି ରେଖା ଛଟି, ବିଭୂତି ଭୂଷଣ ହୋଇ ସର୍ବାଙ୍ଗ ଯାକଟି। ଏହିପରି ରତି ତପସ୍ୱିନୀ ବେଶ ହୋଇ, କୁଶବଟ ଭୁବନରେ ମିଳିଲା ଯାଇ। ଖଣ୍ଡେ ଦୂରୁ ବ୍ରହ୍ମା ପାଦେ ଶହେ ଗଡ଼ ଘାଲି, ଅସମ୍ଭାଳ ହୋଇ ଉଚ୍ଚେ ଛାଡ଼ଇ ବୋବାଳି। ଭୋ ପିତା ଧର୍ମ ଲଙ୍ଘିଲୁ ତୋର ଭଳି ଲୋକ, ତୁମ୍ଭ ହେତୁରୁ ବିନାଶ ହୋଇଲା କନ୍ଦର୍ପ। ତୁମ୍ଭେ ସେ ଜଗତ ଯାକଙ୍କର ପିତାମହ, କିସ ପ୍ରତିକାର ଅଛି ମୋତେ ଏବେ କହ। କନ୍ଦର୍ପ ପରାଏ ଭର୍ତ୍ତା ହୋଇଲା ମନାଶ, ଜୀବନରେ କିସ କାର୍ଯ୍ୟ ଦେବି ଅଗ୍ନିଝାସ। ତୁମ୍ଭ ପରି ପିତା ଅତି ପୁଣ୍ୟ ପାଇଥିଲି, କାର୍ଯ୍ୟ ନହିଲା ତ କିଛି ଧ୍ୱଂସୀ ମୁଁ ହୋଇଲି। ଯୁକତରେ ସ୍ତ୍ରୀଲିଙ୍ଗ ଅଟେ ନବଯୁବା, କେମନ୍ତେ ସହି ରହିବି କନ୍ଦର୍ପର ପ୍ରଭା। ତୁମ୍ଭେ ତ ସର୍ବଜ୍ଞ କେଉଁ କଥା ବା ନ ଜାଣ, ଭୂତ ଭବିଷ୍ୟତ ତିନି କାଳ କଥା ମାନ। ତୁମ୍ଭର ଦୁହିତା ହୋଇ ହେଲି ନିମାନି, ଇହ ପର ଲୋକେ ମୁହିଁ ନହିଲି କାରେଣୀ। ବ୍ରହ୍ମା ବୋଇଲେ ଗୋମାତ ନ କର ତୁ ଶୋକ, ବିପତ୍ତି ପଡ଼ିଲା ବେଳେ ଧରି ଧୈର୍ଯ୍ୟେକ। ସୁଖ ଦୁଃଖ ପାପ ପୁଣ୍ୟ ଶରୀରରେ ହୁଏ, ଜୀବ ଥିବା ପର୍ଯ୍ୟନ୍ତେ ତାହା ଘଟୁଥାଏ। ଦୈବରେ ହେଲା ଯେ ବେଳେ ମନ୍ଦ କର୍ମ, ତହିଁକି ନିଶତ ହେଲେ ନାଶ ଜୀବ ଧର୍ମ। ମାଗ ପର କାର୍ଯ୍ୟ ପ୍ରାଣ ଦେଲା ତୋର ପତି, ଲଭିଲା ବହୁତ ପୁଣ୍ୟ ଶୁଣ ମହାସତୀ। ଅକ୍ଷୟ ଅଜରାମର ପୁଂସ କାମଦେବ, ସେହୁ ନଥିଲେ ସଂସାର କିପରି ଚଳିବ। କର୍ମର ଶୁଭାଶୁଭ ଯେ ପାପ ପୁଣ୍ୟ ଘେନି, ସମସ୍ତଙ୍କୁ ଲାଗେ ସିନା ମାଗ ଲାଭ ହାନି। ଏବେ ସେହି କାମଦେବ ହୋଇଅଛି ନାଶ, ଥୋକାଏ ଦିନ ଅନ୍ତରେ ପାଇବୁ ଅବଶ୍ୟ। ତିନି ମନୁର ଅନ୍ତରେ ହେବ ସତ୍ୟ ଯୁଗ, ଏକ ସ୍ତରୀ ଗଣ୍ଡା ଯୁଗ କରିବ ସେ ଭୋଗ। ଦ୍ୱାରକାରେ ଅବତାର ହେବେ ଜଗନ୍ନାଥ, ରୁକ୍ମିଣୀ ଗର୍ଭରୁ ମୀନ କେତନ ସଞ୍ଜାତ। ସେ ମୀନ କେତନ ପ୍ରତ୍ୟକ୍ଷରେ କାମଦେବ, ତାହାଙ୍କ ଯୋଗରୁ ତୋର ନିଶ୍ଚୟ ଦୁଃଖ ଯିବ। ଏବେ ମାଗ ତୁହି ମଞ୍ଚ ଭୁବନକୁ ଯାଅ, ଜୟଦ୍ୱୀପ ଭ୍ରତ ଖଣ୍ଡ ଦେଶେ ରହିଥାଅ। ବନଡିଙ୍ଗର ପର୍ବତେ ଯାଇ ନ ତୁ ଥିବୁ, ଢାଉରଙ୍ଗ ଗଛ ତଳେ ତପସ୍ୟା କରିବୁ। ସାରାବତୀ କଟକରେ ସମ୍ବର ନୃପତି, ମୃଗୟାକୁ ଆସି ପ୍ରବେଶିବେ ତୋର କାତି। ଅନେକ ପ୍ରକାରେ ସେହୁ ବଳାଇବ ଆସ,
जेहु प्रकारे कहिब तोते कटु भाष तुही ताहा वचनकु संप्रते करिबु सारावती कटककु तार संगे जीबु काल बळे पति संगे हेब तोर भेट ସେହି ଦିନରୁ ଫିଟିବ ମନର ସଙ୍କଟ ଆବର ବଚନ ତୋତେ କହିବା ବିଶ୍ୱାସ ସମ୍ବର ଦେଖିଣ ମାଗ କାମେ ହେବ ନାଶ ମନ୍ତ୍ର ଗୋଟିଏ କହିବା ଯତ୍ନେ ରଖିଥିବୁ ମଦନ ବାଧା ଜ୍ୱାଳାରୁ ଉଦ୍ଧାର ପାଇବୁ ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଚାରି ରକତ ମାଂସ ଶରୀର ଅଟଇ ସବୁରି ବିଶେଷରେ ସ୍ତ୍ରୀ ଜାତି ଅଟୁ ତୁହି ଯେଣୁ ଆଗରୁ ଚେତେଇ ଏହା କହିଦେଲୁ ତେଣୁ ସୁରାସୁର ଦେବ ନର ଦେଖି ହେବେ ଭୋଳ ବିଡ଼ମ୍ବନା ହେଲେ ଝିଅ ନଷ୍ଟ ଯିବ କୂଳ ଆବର କଥାଏ ତୋତେ କହିବା ସୁକେଶୀ ବିଧବା ହୋଇଣ ଥାଅ ମାତା ସଙ୍ଗେ ବସି ଦ୍ୱାପରେ ଲକ୍ଷ୍ମୀ ଗର୍ଭରୁ କାମ ଦେବ ଜାତ ଆମ୍ଭେ ଥାଇ ବିଭା ତୋତେ କରିଦେବା ମାତ ରତି ବୋଲେ ଆହେ ତାତ ସ୍ତ୍ରୀ ଦଶା ତିନି ପାପ ପୁଣ୍ୟ ଆତ ଜାତ ହୁଅନ୍ତି ମେଦିନୀ ବାଲ୍ୟକାଳେ ପିତା ମାତା ପ୍ରତିପାଳି ଭାଲେ ଯୁବା କାଳେ ଦିନ ଯେହୁ ବଞ୍ଚେ ଭର୍ତ୍ତା କୋଳେ ବୃଦ୍ଧ କାଳେ ପାଳନ ଯେ କରଇ କୁମର ପୁଣ୍ୟବତୀ ନାରୀ ଚିହ୍ନ ଏମନ୍ତ ପ୍ରକାର ମୁହିଁ ବିଧବା ହୋଇଲି ଏବେ ଯୁବା କାଳେ ଏ ଜନ୍ମ ଗୋଟିକ ମୋର ଗଲା ତ ନିଷ୍ଫଳେ କାମନାଶ ଗଲେ ପୁତ୍ର ଜାତ ହେବ କାହୁଁ ସଂସାରେ କାହାର ମୁଖ ଚାହିଁବ ହିଁ ଆଉ କଦର୍ଥଣ ପାପ ଆତ୍ମା କରିବି ମୁଁ ତପ ଉଜାଣି ମନ ପବନ ଖଣ୍ଡିବ ହିଁ ପାପ ଶୁଣି କରି ପିତାମହ ସନ୍ତୋଷ ହୋଇଲେ ମନ୍ତ୍ର ଗୋଟିଏ କରତି କର୍ଣ୍ଣେ କହିଦେଲେ କନ୍ୟାକୁ ଆପଣା ମନ୍ତ୍ର ପୋଥି ଦେଲେ ଯାଚି ବୋଇଲେ ପୁସ୍ତକ କରେ ସବୁ ବିଦ୍ୟା ଅଛି ବେଦ ବେଦାନ୍ତାଦି ମୃତ୍ୟୁ ସଞ୍ଜୀବନୀ ଯାଏ ନବନାଟକାଦି ବିଦ୍ୟା ଅଛି ଆଗ ମାଏ ଏତେ ବୋଲି ବ୍ରହ୍ମା ଦେଲେ ସେ ପୁସ୍ତକ ଗୋଟି ତତକ୍ଷଣେ ରତି ଦେବୀ ଗୃହେ ତହୁଁଠି ମାତା ରୁଦ୍ରାୟଣୀକୁ ସେ ନିକଟେ ଦେଖିଲେ ଅମଳାନ ଅସ୍ତ୍ର ଗୋଟା ମାତା ଠାରୁ ନେଲେ ତହୁଁ ଭେଟିଲେ ଜାଇଣ ଇନ୍ଦ୍ର ସଚିବେନି ବହୁ ପ୍ରକାରେ ବଧକୁ କହି ଶସ୍ତ୍ର ଯୋନି ରତି ବୋଇଲେ ମୋହିତା କାମ ଦେବ ଚାହିଁ କେମନ୍ତେ ଭେଟିବି କହ ପିତା ମାତା ଦୁଇ କାନ୍ତ ନିଧନେ ଜୀବନ ଅକାରଣ ମୋର ସତ୍ୟ କହୁଛି ନିଶ୍ଚୟ ତେଜିବି ଶରୀର କର୍ମରେ ଥିଲେ ତ ଭେଟ ନିଶ୍ଚୟ ପାଇବଇଁ କରିବି ଘୋର ତପସ୍ୟା କାନନରେ ଯାଇ ଏତେ କହି ରତି ଦେବୀ ସେଠାରୁ ଚଳିଲା ମେରୁ ଐଶାନ୍ୟ ଭାଗରେ ଯାଇଣ ମିଳିଲା ଦାନ ଧ୍ୟାନ ଦେଲା ସେହୁ ନାନା ତୀର୍ଥେ ପଶି କୁରୁକ୍ଷେତ୍ର ପୁଣ୍ୟ ଜଳ ଗଙ୍ଗା ବାରାଣସୀ ମହାତୀର୍ଥ କାବେରୀ ଯେ ମାତଙ୍ଗୀ ଗୋମତୀ ପୁଣ୍ୟତୋୟା ଯମୁନା ଯେ ଆଉ ସରସ୍ୱତୀ ସରଜୁ ବ୍ରହ୍ମା କୁମାରୀ ନଦୀ ସ୍ୱର୍ଣ୍ଣ ଲେଖା ଏପରି ନାନା ତୀର୍ଥରେ ଭୂମିଲା ଲେଖା ତାର ବାର ନକ୍ଷତ୍ରାଦି ହୃଦ ମଧ୍ୟ ଗଣି ଓଢ୍ରାଷ୍ଟେ ମିଳିଲା ଯାଇ କାମର ଘରଣୀ ବିରଜା ପୁରୁଷୋତ୍ତମ ବ୍ରହ୍ମ ନଦୀ ତଟେ ଗନ୍ଧର୍ବ ବାରୁଣା ଗିରିବରର ନିକଟେ ବନ ଡିଙ୍ଗର ପର୍ବତ ତହିଁର ଅତି ସଞ୍ଚ ଅଧ୍ୟପ ସେ ଓସାର ସେ ତାଳେ କଜେ ଉଚ୍ଚ ପବିତ୍ର ଭୂମି ସେ ହୁତ ଅଟେ ପୁଣ୍ୟତମ ବାସ କରିଥିଲେ ତହିଁ ପୂର୍ବେ ଦେବ ଧର୍ମ ପାରୁ ସେ ଅମରାବତୀ କଟକ ଶୋଭଇ ସେହିଠାରେ ପ୍ରବେଶିଲେ ରତି ଦେବୀ ଯାଇ ଢାଉ ରଙ୍ଗ ଗଛ ଏକ ଅଛଇ ସେଠାରେ କଳ୍ପ କଳ୍ପାନ୍ତର ଅଛି ଗୁପତ ଭାବରେ
ବ୍ରହ୍ମାଦି ଦେବଗଣେ ନ ଜାଣନ୍ତି ତାହା, ଅନେକ ଦୂର ପର୍ଯ୍ୟନ୍ତ ବିକାଶୁଛି କାୟା। ବଡ଼ ବାଓନଳୁ ସେହି ବୃକ୍ଷ ହୋଇଯାତ, ଯତ୍ନେ ଆରୋପଣ ତାକୁ କରିଲେ ବିଧାତ। ଦୁର୍ଗା ମାଧବ ସୁମରି ସୂଚିମନ୍ତ ହୋଇ, ସେ ବୃକ୍ଷ ତଳେ ବସିଲା ରତି ଦେବୀ ଯାଇ। ଭୂମିକୁ ଶୋଧିଣ ତୁଙ୍ଗ ନ୍ୟାସ ବିଧି କରି, ହସ୍ତେ ଜପା ମାଳି ମୂଳ ମନ୍ତ୍ରକୁ ସୁମରି। ବନ୍ଧ ଭେଦ ମୁଦ୍ରାକୁ ସେ ଲଗାଇ ନିଗୁଢ଼େ, ଯୋଗାସନରେ ବସିଲା ଅତିଶୟ ଦୃଢ଼େ। ବ୍ୟାଘ୍ର ଚର୍ମକୁ କଟିରେ ଯତନରେ ଭିଡ଼ି, ଲୋଭ ମୋହ କାମ କ୍ରୋଧ ହିଂସା ମାନ ଛାଡ଼ି। ଛାମୁରେ ମହେଶ ମୂର୍ତ୍ତି ଏକ ଗୋଟି ସ୍ଥାପି, ଚକ୍ଷୁ କର୍ଣ୍ଣ ନାସିକାକୁ ରୋଧି ମନ୍ତ୍ର ଜପି। ପ୍ରାତ ଆଲୋକ ସକଳ ନିତ୍ୟ କର୍ମ କରି, ବିଧାତା ନାରୀଙ୍କ ବାର ବ୍ରତମାନ ଧରି। ଥୋକାଏ ଦିନ ଭଖିଲା କନ୍ଧମୂଳ ଫଳ, ଥୋକେ ଦିନ ଉପବାସେ ରହି ଭଖି ଜଳ। କାମଦେବକୁ ଧ୍ୟାଇଣ ରହିଲା ସୁନ୍ଦରୀ, ଏକ ମନେ ବସି ସେହୁ ଦୃଢ଼େ ତପ କରି। ଏସନକ ରୂପରେ ଯେ ବହୁ କାଳ ଗତ ହେଲା, କେତେକ କାଳେ ଦ୍ୱାପର ଯୁଗ ପ୍ରବେଶିଲା। ଏଥୁ ଅନ୍ତରରେ ତୁମ୍ଭେ ଶୁଣ ଦଣ୍ଡଧାରୀ, ଅତ୍ରିର ଭାରି ଯା ଅନୁସୂୟା ନାମେ ନାରୀ। ଜନ୍ମହୁ ପତି ଭକତା ଅତି ସୁଲକ୍ଷଣୀ, ଚତୁର୍ଦଶ ଭୁବନକୁ ଅଟଇ କାରେଣୀ। ଅନୁକ୍ଷଣେ ନବ ଯୁବା ଅଟଇ ସେ ସତୀ, ଯାଜ୍ଞାରେ ବ୍ରହ୍ମା ବିଷ୍ଣୁ ହେଲେ ଉତପତି। ଚନ୍ଦ୍ରମା ଦୁର୍ବାସା ଦତ୍ତାତ୍ରେୟ ପୁତ୍ର ତିନି, ଯାହାଙ୍କର ଗର୍ଭରୁ ଅଛନ୍ତି ଜନମୀ। ପୁଷ୍ପକ ଯାନ ଆରୋହି ସେହୁ ଅତି ବେଗେ, ଅନ୍ତରିକ୍ଷୁ ପ୍ରବେଶିଲେ ରତି ଦେବୀ ଆଗେ। ଅନୁସୂୟା ପାଦେ ରତି ପ୍ରଣିପାତ କଲା, କାମକୁ ସୁମରି ବହୁ ରୋଦନ କରିଲା। ଅନୁସୂୟା ବୋଲେ ମାଗୋ ଶୋକ ତୁ ନ କର, ଅବଶ୍ୟ ଦୁଃଖ ତୋହର ହୋଇଯିବ ପାର। ସମ୍ପୂର୍ଣ୍ଣ 8 ମାସରେ କାମଦେବ ଭେଟ, କ୍ଷୟ ଗଲା ଦୁଃଖ ତୋର ଫିଟିଲା ସଙ୍କଟ। ତହିଁର କାରଣ ତୁହି ସାବଧାନେ ଶୁଣ, ଦ୍ୱାରକାରେ ଅବତୀର୍ଣ୍ଣ ହେବେ ନାରାୟଣ। ମୀନକେତନ ରୂପରେ ରୁକ୍ମିଣୀ ଉଦରେ, ଭେଟ ହୋଇ ବଜାଇଣ ସମ୍ବର ନଗରେ। ତିନି ମନୁ ପରିଜନ୍ତେ ପାଇବୁ ତୁ କଷ୍ଟ, ନବଯୁବା କାଳେ ତୋର ହେଲା ସ୍ୱାମୀ ଭ୍ରଷ୍ଟ। ଆପଣି ସହିଲୁ ତୁ ଗୋ ବିରହ ଯାତନା, ଆୟୁଷ ତୁ ଯିବ ଯେବେ କରିବୁ ଶୋଚନା। ଏ ମହିମଣ୍ଡଳେ ତୋର ରହିଲା କିରତି, କଲୁ ବ୍ରତ ସିଦ୍ଧ ତୁହି ଏବେ ମହାସତୀ। ଚାରିପାଦେ ଧର୍ମ ତୋତେ ହୋଇଲା କସଖା, ସତୀମାନଙ୍କ ମଧ୍ୟରେ ହେବୁ ଅଗ୍ରଲେଖା। ଏହି କଥା ମାନ ତୋତେ କହିବାର ପାଇଁ, ପ୍ରତିଭକ୍ତା ମାନେ ମୋତେ ଦେଲେ ପଠିଆଇ। ଶୁଣି କରି ରତି ଦେବୀ ହେଲେ ମହାତୋଷ, ବୋଇଲେ ଭେଟ ପାଇଲି ସୁଯୋଗେ ନାରୀଶ। ଏତେ ବୋଲି ରତି ଅନୁସୂୟାଙ୍କ ଚରଣେ, ଶତସହସ୍ର ପ୍ରଣିପାତ କରିଲେ ତତ୍କ୍ଷଣେ। ଆସନ ପାଦାସନାଦି ଧୂପ ଦୀପ ଦେଇ, କରପତ୍ର ଯୋଡ଼ି ବହୁ ସ୍ତବ ସେ ପଢ଼ଇ। ଶୁଣିଣ ଅନୁସୂୟା ଯେ ହେଲେ ସୁପ୍ରସନ୍ନ, ବୋଇଲେ କର ପ୍ରସାରି ବିଭୂତିକୁ ଘେନ। ଏ ବିଭୂତି ମୋର ଯେହୁ ଘେନନ୍ତି କପାଳେ, ଷୋଡ଼ଶୀ ରୂପ ଧରନ୍ତି ଅନ୍ତୁଡ଼ିର ଶାଳେ। ବଳ ବୁଦ୍ଧି ହୋଏ ତାର ଶତ୍ରୁ ହୋଏ ହାନି, ନିଶ୍ୱାସେ ଗମେ ସେ ସ୍ୱର୍ଗେ ମଞ୍ଚ ଆଦି ତିନି। ଏ ବିଭୂତି ଚିତା କରି ଚାହିଁଦେଲା ମାତ୍ର, ଇନ୍ଦ୍ର ସମ୍ପଦ ଏଥିରୁ ହୁଅଇ ସମ୍ଭୂତ। ହେଉ କଲ୍ୟାଣ ତୋତେ ଗୋ ଲୋଭ ନିଜ ଭର୍ତ୍ତା,
ଅପଟାନ୍ତର ସାଧବି ଯତ ସତ କର୍ତ୍ତା। ଏତେ କହି ଅନୁସୂୟା ବିଜେ କରି ଗଲେ, ଅଚ୍ୟୁତକ ହୋଇ ତହିଁ ରତି ଯେ ରହିଲେ। ସମ୍ଭାସୁର ଦ୍ୱାରା ରତି ହରଣ। ଶ୍ରୀ ଶୁକ କହନ୍ତି ଶୁଣ ଆହେ ପରୀକ୍ଷିତ, ଏଥୁ ଅନନ୍ତରେ ପୁଣି ହେଲା ଜାବୃତାନ୍ତ। ସାରାବତୀ କଟକ ଯେ ପଶ୍ଚିମ ଦେଶରେ, ବେନି ଲକ୍ଷ ଯୋଜନ ଯେ ଅଟଇ ଓସାରେ। ତହିଁରେ ସମ୍ଭର ରାଜା କରଇ ରାଜୁତି, ଅନେକ କାଳର ସେହୁ ଅଟେ ନରପତି। ବହୁତ ମାୟା ଜାଣଇ ସେ ଦନୁଜ ଚନ୍ଦ୍ର, ବଳବନ୍ତ ବୁଦ୍ଧିମନ୍ତ ପଣରେ ଧୁରନ୍ଦ୍ର। ମହାପ୍ରଜ୍ଞାରେ ରାଜୁତି କରଇ ରାକ୍ଷସ, ଯୁବତୀ ଅଛନ୍ତି ତାର ପୁଣି 10 ସହସ୍ର। ସ୍ତ୍ରୀକେ 5 ପୁତ୍ର 5 ଦୁହିତା ଉତ୍ପତ୍ତି, ପୁତ୍ରେକ 5 ନାତି ଯେ ନାତୁଣୀ ଜନ୍ମନ୍ତି। କୁବେରକୁ ଜିଣି ସେହୁ ଅଟେ ଧନବନ୍ତା, ଜନ୍ମ ମରଣକୁ ତାର ତିଳେ ନାହିଁ ଚିନ୍ତା। ଗଣଗନ୍ଧର୍ବ ଦେବତା ତାକୁ ନାହିଁ ଭୟେ, ଅନେକ ବିଦ୍ୟା ଜାଣଇ ସେ ଅସୁର ରାଏ। ରଥ ଗଜ ଅଶ୍ୱ ତାର ଅଟେ ଅପ୍ରମିତ, 14 କ୍ଷଉଣି ବଳକେ କରିବନ୍ତ। ଅନିବାରଣ ସେମାନେ କାକୁ ନାହିଁ ଭୀତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସାଧି ସେ ପାରନ୍ତି। ଅଚଳାଚଳ ସମ୍ପଦ ଭୋଗେ ନୃପମଣି, ଅମର 1200 ପୁରକୁ ଯେ ଜିଣି। ନାନା ରୂପ ଧରଇ ସେ ମହାମନ୍ତ୍ର ବଳେ, ସମ୍ବର ସମାନେ ରାଜା ନାହିଁ ମହିତଳେ। ଏସନ ପ୍ରକାରେ କେତେ ଦିନ ବହିଗଲା, ସମଦଣ୍ଡ ଘେନି ଦିନେ ମୃଗୟାକୁ ଗଲା। ପାତ୍ରମନ୍ତ୍ରୀ ଅମନାତ୍ୟ ଗମନ୍ତି ସଙ୍ଗରେ, ନିଯୋଗ ମାନେ ଧାମନ୍ତି ଅସ୍ତ୍ର ଧରି କରେ। ରଥି ମହାରଥୀ ଆଉ ଅପ୍ରୀମିତ ଗଜ, ରାଜାର ବିଜୟ ଦେଖି ସର୍ବେ ହେଲେ ସଜ। ନାନାଦି ଲୁହାର ତୀକ୍ଷ୍ଣ ମୁନାସର ଘେନି, ନୃପତି ସଙ୍ଗେ ଗୋଡ଼ାଇ ଗମନ୍ତି ସଇନି। କଟକୁ ଗମିଲେ ସର୍ବେ ଦକ୍ଷିଣର ମୁଖେ, ପୃଥ୍ୱୀ ହେଲେ ଘେନୁ ଅଛି ଭୟଙ୍କର ଡାକେ। ଅଗମ୍ୟ କାନନେ ଯାଇ ହୋଇଲେ ପ୍ରବେଶ, ମୃଗବରାହ ଲୋଡ଼ନ୍ତି ସର୍ବେ ଚଉପାଶ। ହରିଣୀ ବାହୁଟିଆ ଯେ ଭାଲୁ ବ୍ୟାଘ୍ର ହସ୍ତି, ରତ୍ନ ମଧ୍ୟରେ ପଶିଣ ଉତ୍ସୁକେ ଲୋଡ଼ନ୍ତି। ସେହିଦିନ ବିଧାତା ଏ ଘଟ ସୂତ୍ର କରେ, ସର୍ବଜୀବ ଜନ୍ତୁ ଭୟେ ଦେଖି ପଳାଇଲେ। ପକ୍ଷୀ ମୃଗ ଆଦି ଗୋଟିଏ ଏକ କେହି ନାହିଁ, ସର୍ବେ ଆଶ୍ଚର୍ଯ୍ୟ ହୋଇଲେ ଚଉଦିଗ ଚାହିଁ। ଏମନ୍ତେ 18 ଦଣ୍ଡ ହେଲା ଆସି ବେଳେ, ଚାଲନ୍ତେ ଶ୍ରମରେ ବାଧା ପାଇଲେ ସକଳେ। ଏକେ କ୍ଷୁଧା ପିପାସାରେ ବ୍ୟାକୁଳ ହୃଦୟ, ଘମାନ୍ତେ ନିଦ୍ରା ଆସୀଣ ଘାରେ ନେତ୍ର ଦ୍ୱୟ। ଚାଲି ନ ପାରି ଶୋଇନି ରହି ବୃକ୍ଷ ତଳେ, ନଦୀରେ ପଶିଣ ଜଳ ଭକ୍ଷନ୍ତି ବିକଳେ। କେହୁ ଶୋକ ଗଲେ ଭୂମି ପରେ ବସ୍ତ୍ର ଫାଡ଼ି, ଥୋକେ ଦୂରୁ ଅପସରି ଆସେ କେ ବାହୁଡ଼ି। ଥୋକେ କନ୍ଦ ମୂଳ ଖାନ୍ତି ସେହିଠାରେ ରହି, ଥୋକାଏ ରାଜା ପଛରେ ଅଛନ୍ତି ଗୋଡ଼ାଇ। ତହୁଁ ଥୋକା ଏକ ଦୂର ଗମନ୍ତେ ଭୂପାଳ, ପ୍ରବେଶ ହୋଇଲେ ଯାଇ ବ୍ରହ୍ମ ନଦୀ କୂଳ। ନୃପତି ଆଜ୍ଞା ଦେଲେ କ ପାତ୍ର ମନ୍ତ୍ରୀ ରାଇ, ନଦୀର କୂଳରେ ତୁମ୍ଭେ ସର୍ବେ ଥାଅ ରହି। ନଦୀ ପାରି ହୋଇଗଲେ ଆମ୍ଭ ଭଲ ହେବ, ତେବେ ଜୀବଜନ୍ତୁ ଭେଟ ନିଶ୍ଚୟ ପଡ଼ିବ। ତୁମ୍ଭେ ମାନେ ସମସ୍ତେ ହୋ ନଦୀ କୂଳେ ଥାଅ, ନହିଲେ ନିଜ ଦେଶକୁ ବାହୁଡ଼ି ନ ଯାଅ। ଏତେକ ବୋଲିଣ ତହିଁ ରୁହାଇ ସଇନି, ନଦୀ ପାରି ହୋଇଗଲେ ଏକା ନୃପମଣି। ଗନ୍ଧର୍ବ ବନେ ପ୍ରବେଶ ହୋଇଣ ତଡ଼ତି, ଦେଖିଲା ସେ ବନ ଶୋଭା ବୁଲି ଚଉକତି।
ଅବସନ୍ତରେ ବସନ୍ତ ବହେ ଧୀର ଧୀର, ଧାତୁ ମାତୁର ଯୋଗରେ ପୁଲକେ ଶରୀର। ପିକ ଝିଙ୍କାରିଏ ତହିଁ କରି ନାନା ଧ୍ୱନି, ରତି ଆହ୍ଲାଦରେ ପଲ୍ଲବିତ ତରୁ ଶ୍ରେଣୀ। ସମ୍ବର ନରପତିର ଉଲୁସଇ କାୟ, ଖଣ୍ଡିଗଲା ମନ ଦୁଃଖ ଆନନ୍ଦ ହୃଦୟ। ତହୁଁ ଥକାଏ କଦୂର ଯାଏ ନରପତି, ଧର୍ମପୁରରେ ଯାଇ ନ ମିଳେ ବ୍ୟଗ୍ରଗତି। ଥକାଏ ଦୂରେ ଦେଖଇ ଗନ୍ଧର୍ବ ନଦୀ, ମନେ ମନେ ବିଚାରଇ ରାଜା ଗୁଣ ନିଧି। ଦେଖେ ଭୈରବଗିରିରୁ ଜଳ ବହି ବ୍ୟଗ୍ରେ, ଝର ଝର ହୋଇ କରି ଆସୁଛି ସରାଗେ। ବୃକ୍ଷଙ୍କର ଆହ୍ଲାଦରେ ସୁଶୀତଳ ଜଳ, ଶରଦେବ ସନ୍ତ ବାୟୁ ବହେ ପରିମଳ। ନୟନରେ ଦେଖି କରି ତାହା ନୃପବର, ତୃଷାରେ ଆର୍ତ୍ତ ହୋଇ ନ ମିଳେ ନଦୀ ତୀର। କନ୍ଧରୁ ଧନୁକୁ କାଢ଼ି ଥୋଇ ନଦୀ କୂଳେ, ଧାତିକାରେ ଜଳ ପାନେ ପଶିଲା ସଲିଳେ। ପେଟ ଭରିଣ ଆତୁରେ ପିଇଲି ସେ ଜଳ, ଆତ୍ମା ସନ୍ତୋଷ ହୋଇଣ ହୋଇଲା ଶୀତଳ। କୂଳରେ ଉଠି ନିଶ୍ୱାସ ଛାଡ଼େ ନରପତି, ଲେଉଟିଣ ଧନୁଶର ଧଇଲା ତଡ଼ତି। କିଛି ଦୂରେ ଦେଖେ ଏକ ପର୍ବତ ଅଛି, ଢାଉ ରଙ୍ଗ ଗଛ ତଳେ କନ୍ୟାଏ ବସିଛି। ମରକତ ପରା ଏକ ଶୋଭଇ ଶରୀର, ନୀଳମେଘରେ ଯେ ସନେ ଶଶୀ ଶୋଭାକର। ତପସ୍ୱିନୀ ପ୍ରାୟ ଦେଖାଯାଏ ଦେହ ଜ୍ୟୋତି, ସାଗର ମଧ୍ୟରୁ କିବା ଲକ୍ଷ୍ମୀ ଉତପତି। ସର୍ବଗୁଣେ ପରିପୂର୍ଣ୍ଣ କାମର ଘରଣୀ, ରୂପେ ପଟାନ୍ତର ତାକୁ କିସ ଦେବା ପୁଣି। ଏକ ଏକ ଗୁଣ ତାର କି କହିବା ଜାଣି, ଗଢ଼ିଛି ଯତନେ ବିଶ୍ୱକର୍ମା ବିନ୍ଧାଣି। ପଦ୍ମିନୀ ସୁକୁମାରୀ ଯେ ଅଟେ ଶୁଦ୍ଧ ଜାତି, କନ୍ଦର୍ପଟଇ ଯାହାରଟି ନିଜ ପତି। ଲମ୍ବମାନ ଦୀର୍ଘ ଜଡ଼ା ଚାମର ଚିକୁର, କୌଶେୟ ବସନ ପରିଧ୍ୟାୟିନୀ ଆବର। ନିବେଶୀ ଗଙ୍ଗା ମୃତ୍ତିକା ଲଲାଟ ପଟରେ, ବିରାଜଇ ବେଣୀ ଗୋଟିଜା ପୃଷ୍ଠ ଦେଶରେ। ବିସ୍ତାର ଦୀର୍ଘ ନୟନ ନୀଳବନ ଡୋଳା, ପଦ୍ମକେଶରେ ଭ୍ରମର କିବା କରେ ଖେଳା। ହେଠ ବଦନରେ ବସି ଭୂମି ପରେ ଦୃଷ୍ଟି, ଭ୍ରୁଭଙ୍ଗୀରେ ମହୁ ଅଛି ଚରାଚର ସୃଷ୍ଟି। କଣ୍ଠ ତଟରେ ଝୁଲଇ ମର୍କତ କୁଣ୍ଡଳ, ନୀଳମେଘ ଶୋହେ ଯେହ୍ନେ ଆଦିତ୍ୟ ମଣ୍ଡଳ। ବିସ୍ତାରିତ ନେତ୍ରଦ୍ୱୟ କପୋଳ ସୁସଞ୍ଚ, ନାହିଁ ପଟାନ୍ତର ତାକୁ ସ୍ୱର୍ଗ ଆଦି ମଞ୍ଚ। ଅଧର ଶୋଭିତ ବିମ୍ବ ଫଳର ଆକୃତି, ଲଲାଟେ ସିନ୍ଦୁର ଟୋପି ଦିଶେ ଦିବ୍ୟ ଜ୍ୟୋତି। ହସ୍ତିଥୋର ହସ୍ତ ପ୍ରାୟ ବେନି ହସ୍ତ ଦିଶେ, ବିକ୍ରମ ସିଂହ ପରାୟ କଟି ତଟକିସେ। ପଦ୍ମ ଆସନରେ ବସି ମହାମନ୍ତ୍ର ରଟି, ଏସନ ବେଳେ ପଡ଼ିଲା ରାକ୍ଷସର ଦୃଷ୍ଟି। କନ୍ୟାର ସମୀପେ ଯାଇ ଖଣ୍ଡେ ଦୂରୁ ମିଳି, ରୂପ ନିରୂପଇ ପାଶେ ଯାଇ ମହାବଳୀ। ଆପଣା ଅନ୍ତର୍ଗତରେ ବିଚାରେ ନୃପବର, ବଡ଼ାଇ ଦୁର୍ଲଭ କଥା ଅଟେ ଅଗୋଚର। ଏମନ୍ତ ସୁନ୍ଦରୀ ନାରୀ ନେତ୍ର ଦେଖି ନାହିଁ, ଯୁବତୀ ରତ୍ନ ବିଧିଏ ଜଗତ ଅଟଇ। ବିଧାତା ନିର୍ମାଣ କଲା କେତେ କାଳ ବସି, ପାଦକୁ ସରି ନହିବେ ରମ୍ଭା ଉର୍ବଶୀ। ସଂସାର ମଧ୍ୟରେ ଯେତେ ଗୁଣମାନ ଥିଲା, ଏହାର ଅଙ୍ଗରେ ଧାତା ସମସ୍ତ ଥୋଇଲା। ସ୍ଥାବର କୀଟ ପତଙ୍ଗ ଯେତେ ଦେହଧାରୀ, ଏହାକୁ ଦେଖିଲେ କେବେ ମୁରୁଛି ନ ପାରି। ବୃକ୍ଷ ପାଷାଣ ମୃତ୍ତିକା ଯେତେ କର୍ଜିବେ, ଏହାକୁ ଦେଖିଲେ କାମ ଜଳେ ବୁଡ଼ି ଯିବେ। ଇଷ୍ଟବନ୍ଧୁ ସୋଦର ୟା ଜଣେ କେହି ନାହିଁ,
ଏ ଅରଣ୍ୟ ମଧ୍ୟରେ ଏକାକୀ ଅଛଇ। ସ୍ତ୍ରୀଲିଙ୍ଗ ହୋଇ ଆର ତପସ୍ୱୀର ବେଶ। କେବଳ କୂଳରେ ଜାତ ନାମ ୟାର କିସ। ପିତାମାତା ଭର୍ତ୍ତା କିବା ୟାର କେହି ନାହିଁ। କେବଳ କାର୍ଯ୍ୟରେ ଏଥେ ବସିଛି କିମ୍ପାଇଁ। ଏହାକୁ ଦେଖିଣ ଅଙ୍ଗେ ଲାଗେ କାମ ବାଧା। ବେଳୁ ବେଳ ବଳୁ ଅଛି ଅତ୍ୟନ୍ତ ଶରଧା। ତଦନ୍ତ କରିଣ ୟାର ବୁଝିବା ସନ୍ଦେଶ। ଚାଟୁ ବଚନରେ ପୁଣି କରାଇବା ତୋଷ। ଏହି ମତେ କାର୍ଯ୍ୟ ଗୋଟା ଯେବେ ନୁହେଁ ସିଦ୍ଧ। ଏହାର ପାଇଁ ଛାଡ଼ିବି ନିଶ୍ଚେ ରାଜବିଧ। ଆସୁରୀର ମାୟା ଗୋଟି ଭଲେ ଅଛି ଜାଣ। ମଣିମନ୍ତ୍ର ମହୋଷଧି ଅଛଇ ପ୍ରମାଣ। ଏମନ୍ତେ କାର୍ଯ୍ୟ ନହିବ ଯେବେ ଟିକି କାଳେ। ମୁହିଁ ମହାରାଜା ନେଇ ପାଇଲଟି ବଳେ। ନହିଲେ କହିଲେ ମୁହିଁ ଦେବି ବହୁ ଧନ। ଦାସପଣରେ ହାର ରଞ୍ଜିବଇ ମନ। ନହିଲେ ସକଳ ଦ୍ରବ୍ୟ କରି ଉପହାର। ଚାକର ପରାଏ ଖଟିଥିବି ନିରନ୍ତର। ଏସନ ବିଚାର କରେ ରାଜା ମନେ ମନେ। କହୁଁ କହୁଁ ଅସାଷ୍ଟମ ହୋଇଲା ତକ୍ଷଣେ। ତହୁଁ ସଧିରେ ମିଳିଲା ଯାଇ ବୃକ୍ଷ ତଳେ। ନବଯୁବା ସ୍ୱରୂପକୁ ଧରି ମହିପାଳେ। ଅସୁର କାମ ରୂପୀ ସେ ଜାଣେ ବହୁ ମାୟା। ମିନକେତନ ପରାଏ ଧରି ନିଜ କାୟା। ବାମ କରେ ଦିବ୍ୟ ଧନୁ ଦକ୍ଷିଣରେ ଶର। ପ୍ରତ୍ୟକ୍ଷେ କନ୍ଦର୍ପ ପରି ଦିଶଇ ସମ୍ଭର। ଲଜ୍ଜା ଛାଡ଼ି ରତି ଦେବୀ ପାଶେ ଉଭା ହୋଇ। ଧୀରେ ଧୀରେ ପଚାରଇ ଦୈତ୍ୟ କୁଳ ସାଇ। କାହାର ଦୁହିତା ତୁହି କାର ମନହାରି। ଏବନେ ତପସ୍ୟା କିମ୍ପା କରୁ ଗୋ ସୁନ୍ଦରୀ। ବ୍ୟାଘ୍ର ଭଲ୍ଲୁକ ଶାର୍ଦୁଳ ବନେ ବନ ହସ୍ତି। ଅବଶ୍ୟ ଲେଉଟି ତୋତେ ଭକ୍ଷିବେ ଘାନ୍ତି। ନହିଲେ ଅସୁର ଯେବେ ପାଇବେଟି ଲୋଡ଼ି। ସୁରା ସଙ୍ଗତରେ ମାଂସ ଭକ୍ଷିବେ ତ ପୋଡ଼ି। ମାତା ପିତା ଇଷ୍ଟ ବନ୍ଧୁ ସଙ୍ଗେ କେହି ନାହିଁ। ଏକାକୀ ବସିଛି କିମ୍ପା କେଉଁ ମନ୍ତ୍ର ଧ୍ୟାଇ। ସୁକୁମାରୀ ସୁଲକ୍ଷଣୀ ଅଟୁତୁ ନାୟିକା। ଏ ଯୁବା ବୟସ ଦେଖି ହେଲି ମୁହିଁ ଥକା। କେତୋହର ନିଜ ଭର୍ତ୍ତା କହ ଫେଡ଼ି କରି। କନ୍ଦମୂଳ ଭକ୍ଷି କିମ୍ପା ହେଲୁ ବନଚାରୀ। କିବା ଦୋଚାରୀ ହୋଇଣ ହୁଡ଼ିଲୁ ତୁ ଲଜ୍ଜା। ସ୍ୱଇଚ୍ଛାରେ କୂଳମୂଳ କରୁ ତୁହି ତେଜ୍ୟା। କିବା ବ୍ୟାଧି ବସେ ତିହି ହୋଇଲୁ ପାଗଳ। ଥୟ କରି କହିଦିଅ ମୋତେ ଥଳ କୂଳ। କିଅ ବାମୃତ ହୋଇଲା ତୋର ନିଜ ପତି। ଏମାନ ସଂକ୍ଷେପୀ ମୋତେ କହ ଗୋ ଯୁବତୀ। ସ୍ତ୍ରୀଙ୍କର ମଧ୍ୟେ ତୁହି ଅଟୁ ଶିରୋମଣି। ଏ ଯୁବା ବୟସ ଗୋଟା ସାରୁ ଜାଣି ଶୁଣି। ସମ୍ବର ନୃପତି ମୁହିଁ ସପ୍ତଦ୍ୱୀପ ରାଜା। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ପାଏ ପାଦ ପୂଜା। ଅନେକ ଧନ ରତନ ଦେବି ଉପହାର। ମୋହର ସଙ୍ଗେ ବିଳସ ଆଗୋରାମା ବର। ଅନ୍ତପୁରେ ରହିବୁ ତୁ ସ୍ତ୍ରୀଙ୍କ ସଙ୍ଗତେ। ପରିବାରି ତୋତେ ସେବା କରିବେ ସମସ୍ତେ। ପାତ୍ର ମନ୍ତ୍ରୀ ପୁରୋହିତ ସର୍ବବିଦ୍ୱଜନ। ପାରୁଷରେ ଖଟିଥିବେ ତୋର ରାତି ଦିନ। ପୁତ୍ର ଭାରିଜା ମୋହର ନାତି ପଣ ନାତି। ସମରାଜ୍ୟ ଲୋକ ତୋତେ କରିବେ ଭକତି। ତୋର ବଚନକୁ ମୁହିଁ ନ ଲଙ୍ଘି ସର୍ବଥା। ଅନୁକ୍ଷଣେ ପାଳୁଥିବି ମୁଁ ତୋହର କଥା। ଯେତେ କାଳ ପର୍ଯ୍ୟନ୍ତେ ପିଣ୍ଡେ ଥିବ ପ୍ରାଣ। ତେତେ କାଳ ପର୍ଯ୍ୟନ୍ତେ ଖଟିଥିବି ଜାଣ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବୁ ଠାକୁରାଣୀ। ଏକାଙ୍ଗ ମହାଦେଇ ତୁ ସଂସାର କାରେଣୀ। ଲାବଣ୍ୟ ପରି ସୁନ୍ଦର ଅଟେ ତୋର ଦେହି। ବୁଡ଼ିଲା କାମ ଜ୍ୱାଳାରୁ କର ମୋତେ ତ୍ରାହି। ଏ ତୋହର ରୂପ ଦେଖି ମତି ମୋର ଛନ୍ନ।
कर प्रतिकार मतेरे नारी रतन बदन तोलिण दियो पांगरे दृष्टि जाऊ विरह संताप काम बाधा तुटी कोमल करिण मते कह कथाटिए तुटु कंदर बाधा जाऊ काम भये सुक मुनि बोइले शुण नृपमणि इति श्री भागवत पुण्यतम वाणी ऐसन प्रकारे तहि संबर नृपति चाटु वचन रे तोष कला रतिमती शुणी करी रति देवी हेले तोष मन बोइले घटिला अनुसुयार वचन पूर्व हेतु कथा मते ब्रह्मा छन्ति कही पार्वती कथा गोटिए छई चितोई एते काले आसीण से होइला क भेट तिनि मनुर अंतरे फिटिब संकट एते भाली मथा टेकी चाहि देले रति आगरे उभा होइछि संबर नृपति कोटि कंदर्प पराए विराजई तनु आर्द्रावळीर भितरे जेनेरा जोभानु देखी करी काम नारी हेले मोह प्राप्त बोइले काम देव अटई नियत एते विचारी मदने हेले अशाष्टम हसी कथा कहु कहु हेला मति भ्रम पुणी दंड कहु तारु पाई दिव्य हेतु सुमरिले पिता मंत्र गोटी करी तत्तु गोपन महामंत्र को कही मोर पिता सेही मंत्र सुमरिण लभिले क चिंता स्मरिबा मात्र के तुटी गला काम बाधा आनंद होइले रति मने पाई श्रद्धा सलज्जित वचन को कहई सुंदरी सावधाने वाक्य मोर शुण दंडधारी मोस माने हीन नारी संसार रे नाही इष्ट बंधु सखा लोड़ी पाइल ही काहीं समय मु पिता घरे निश्चिंत रे थिली मन इच्छा भर्ता पुण्य बलरे पाइली ताहा व्यतिरे के मोर आने नाही गति मु ताहा भारी जा काले काले महामती से मोहर पंचभूत आत्मार कारिणी ताहा जोगे त्रैलोक्य पारे मुहि जिणी विचक्षण स्वामी मोर सौंदर्य वारिधि निशत काल को धाता हेलाए दुर्बुद्धि मो वचन को अवज्ञा करिण से गले सत्य भग्न नही पर कार्य प्राण देले मोहर देखन्ते भर्ता हेले प्राणे नाश से दिन मु धोइलई तपस्विनी बेश सासु ससुर घर को न गलई लाजे करिबई बार व्रत मान स्वामी कार्ये अति अभागिनी मोहि अटे नीलक्षणी स्वामी पाई तप करे एथे बसी पुणी आवर वचन तुम्भे शुण दंड धर बहु दूर मोर पिता मातांकर घर सखी जन संगतरे मोहर के नाही दिगबाट नदी सई जीवी अबा काहीं एक स्त्री जाति मुहि अटे महापापी ए जन्म कारण हेला गोद्यापी पिता माता भ्राता मुहि काहा को न पाई अरण्य मालती प्राय भाषिण गलई एते बोली महासती रोदन को करी बेनीलोचन फाटिण बहे अश्रुबारी संबर बोइला शुण तु गो सुलक्षणी मो भाग्ये तोते विधाता घटाइलाणी आज सरी गला दुख तोहर नियत जीणंता के नाही जान मोते त्रिजगत भोगी बुओ चलाचल विभूति कुतुही धर धैर्य तु छाड़ मन रखे दई रति बोइला मु बड़ लोकर दुहिता हेले कि हे बकर में जा लेखिछि विधाता स्त्री संसार को एत नुहई बेभार जन मुखरे झिंगास पाइबी अपार एड़े अकर्म काहार बड़रे हुई
ସଂସାରରେ ଜାତ ହେଲେ ଅବଶ୍ୟ ମରଇ। ଧନ ଜୀବନ ଯୌବନ ଜଳମ୍ବିମ୍ବ ମତ। କହୁଁ କହୁଁ ଛିଡ଼ି ଯିବ ଆତ୍ମା ପଞ୍ଚଭୂତ। ସଂସାରରେ ଜାତ ହେଲେ ଅମର କେ ନାହିଁ। କୀର୍ତ୍ତି ଅପକୀର୍ତ୍ତି ପାପ ପୁଣ୍ୟ ରହିଥାଇ। ତୁହି ତ ମହାରାଜନ ଅଟୁ ଜଗ ଜିତା। ଜାଣୁ ଜାଣୁ କେମନ୍ତେ ତୁ କହୁ ଏହି କଥା। ପର ଯୁବତୀକୁ ନେଇ ଭାରି ଯା କରିବୁ। ପୁରାତନ ରାଜା ହୋଇ ଧର୍ମକୁ ଛାଡ଼ିବୁ। ଆହେ ନୃପତି ଯଦ୍ୟପି କରିବୁ ତୁ ବଳ। ସମୁଦ୍ର ହଇଣ ଯେବେ ଲଙ୍ଘିବ ଟିକୂଳ। ମେଘନାଦ ମହି ପରେ ନ କରିବେ ବୃଷ୍ଟି। ବୃକ୍ଷଶୁଲଭରେ କାହୁଁ ଉପୁଜିବ ସୃଷ୍ଟି। ମୈତ୍ର ହଇଣ ଯେବେ ହେବ ଅଣହତ। କନ୍ୟାକୁ ଧନ ଲୋଭରେ ବିକିବ ଟିତାତ। ମାତା ହଇଣ ପୁତ୍ରକୁ ଯେବେ ଦେବ ବିଷ। କାହାକୁ ଲାଗିବ କହ ଜାଣି ସେହୁ ଦୋଷ। ସମ୍ବର ବୋଇଲା ମୁହିଁ ନ ଜାଣେ ମାନ। ଏ ତୋହର ମୁଖ ଦେଖି ହରାଇ ବିଜ୍ଞାନ। ବହନ୍ତା ନଦୀରେ ସୋଲ ଭେଳା ମେଲି ଦେଇ। ବାଇକୁ ତିଆରି ଲୋଡୁ ଧର୍ମଶାସ୍ତ୍ର କହି। କାଲ ଆଗରେ ବଜାଉ ନେଇ ସପ୍ତସ୍ୱର। ମର୍କଟ ଗଳେ ଲମ୍ବାଉ ମାଣିକ୍ୟର ହାର। ଯେତେ କହିଲେ ମୋତେ ତା ନ ରୁଚଇ କିଛି। ପଞ୍ଚଭୂତ ଆତ୍ମା ମୋର ତୋର ତହିଁ ଅଛି। ଦର୍ହସିତ ବଦନରେ କଥା ମୋତେ କହ। ଛାଡ଼ୁ ମୋର ମନରୁ ଯେ କାମ ବାଧା ମୋହ। ଯେବେ ନାସ୍ତି କରିବୁଟିଆରେ ନାରୀ ରାଜ। ନିଶ୍ଚେ ତୋତେ ବଳେ ମୁହିଁ ଘେନି ଯିବି ଆଜ। ଉଠରେ ସୁନ୍ଦରୀ ମୋର କଟକକୁ ଯିବା। ଭୃତ୍ୟର ଭୃତ୍ୟପଣରେ କରିଥିବି ସେବା। ଏ ଜନ୍ମ ସଫଳ ମୋର ହେବ ତୋର ଯୋଗେ। କାଳ ବେଳ ସଂଯୋଗରେ ଭେଟିଲୁ ସୁଭାଗ୍ୟେ। ଅଥବା ଯଦ୍ୟପି ମୋତେ କରିବୁ ନିରାଶ। ଅବଶ୍ୟ ଲଭିବୁ ହାଦେ ପୁଂସ ହତ୍ୟା ଦୋଷ। ରତି ବୋଇଲା ତୁ ଶୁଣ ଆରେ ନୃପମଣି। ଆବର କଥାଏ ତୋତେ କହିବା ଏ କ୍ଷଣି। ପର ସ୍ତ୍ରୀ ହରଣେ ପର ଲୋକେ ବହୁ ଦୋଷ। ପର ସ୍ତ୍ରୀ ହରି ରାବଣ ବଂଶ ହେଲା ଧ୍ୱଂସ। ଇନ୍ଦ୍ର ଦେବତା ହରିଲେ ଗୌତମର ମଣି। ଗୁରୁଙ୍କ ଶାପରେ ସେହୁ ହେଲେ ସହସ୍ର ଯୋନି। ଲହାସୁର ସୁତ ନାମ ମହିଷାସୁର। ଦୁର୍ଗା ଦୃଷ୍ଟିରେ ବି ନଷ୍ଟ ହୋଇଲା ପାମର। ସମ୍ବର ବୋଇଲା ଏହା ନ କହ ମୋ ଆଗେ। ସାରାବତୀ କଟକକୁ ଚାଲ ଯିବା ବେଗେ। କଲି ଦୃଢ଼ ବ୍ରତ ମୋତେ ମାନ ନ କହ। ତୋତେ ନ ହେଲେ ତେ ଯିବି ନିଶ୍ଚେ ମୋର କାୟ। ଏଥିରୁ ଅଧିକ ମୁହିଁ କହିବଇଁ କେତେ। ପ୍ରାଣ ତେଜ୍ୟା ହେଉ ଆଉ ନ ଛାଡ଼ିବି ତୋତେ। ରତି ବୋଇଲା ତୁ ଶୁଣ ଆହେ ନୃପମଣି। ତୁମ୍ଭେ ଅନ୍ୟାୟ କରିଲେ ନ ସହି ଧରଣୀ। ମୋହର ନିମନ୍ତେ ଯେବେ କଲ ଏଡ଼େ ବ୍ରତ। ବିଚାରିଣ କାର୍ଯ୍ୟ କର ଆହେ ନରନାଥ। ନିଶ୍ଚେ ମୁହିଁ ଯିବି ଯେବେ ତୋହର ସଙ୍ଗତେ। ବଚନରେ ସତ୍ୟ ତୁହି କର ହେ ଯୁକତେ। ସମ୍ବର ବୋଇଲା ତୁ ଗୋ କହିଥିବୁ ଯାହା। ତ୍ରିବାର ସତ୍ୟ ମୋହର କରିବଇଁ ତାହା। ଅନେକ ବିନୟ ଭାବେ କହେ କର ଯୋଡ଼ି। କିସ ମାଗୁ ମୋତେ କିମ୍ପା ନ କହୁ ତୁ ଫେଡ଼ି। ରତି ବୋଇଲା ତୁମ୍ଭେ ହୋ ଶୁଣ ନୃପବର। ପୂର୍ବେ ଯାର ସଙ୍ଗେ ମୁହିଁ କରିଥିଲି ଘର। ସେ ମୋହର ବଚନକୁ ନ କରଇ ଭଙ୍ଗ। ଦିବସରେ ତାର ମୋର ନୋହି ରତି ରଙ୍ଗ। ତୁମ୍ଭେ ପୁଣ ସେହି କଥା ପ୍ରତିପାଳ ଯେବେ। ନିଶ୍ଚୟ ତୁମ୍ଭର ସଙ୍ଗେ ଯିବଇଁ ମୁଁ ତେବେ। ଆବର ବଚନ ମୋର କରିଥିବ ନିଷ୍ଠା। ନ ଭକ୍ଷିବି ଉଚ୍ଛିଷ୍ଟ ମୁଁ ନ ଛୁଇଁ ପାଲଟା। ସମୟେ ତୁମ୍ଭ ସଙ୍ଗରେ ଯିବ ଦିନ ବହି। ରାତ୍ରରେ ସଙ୍ଗ ହୋଇବ ଦିନେ ଭେଟ ନହି। ମୋହରି ଗର୍ଭରୁ ହେବ ଯେ ବଣ ତନୁଜ। ତାହାରି ଗୋଚରେ ଦେବୁ ତୋର ସମରାଜ୍ୟ।
ଯେତେ ଭାରି ଜାତ ହର ଛନ୍ତି ପ୍ରିୟବତୀ, ନ ଚାହିଁବି ମୁଖ ତାଙ୍କ ନ ଯିବଇଁ କତି। ଯେତେବେଳେ ବୋଲିବଇଁ ତୋତେ ମୁହିଁ ଯାହା, ନ ଲଙ୍ଘି କରିବୁ ସେହି କଥା ନର ନାହା। ସମ୍ବର ବୋଇଲା ସଖୀ ଧରୁଛି ତୋ ପାଦ, ପୁଣ ପୁଣ ଆକଟ ତ ନ କର ବିଷାଦ। ଏ ମୋହର ସତ୍ୟ ସତ୍ୟ ତିନିବାର ସତ୍ୟ, ଶରୀରରେ ଜୀବ ଥିଲେ ପାଳିବି ନିୟତ। ତୋହର ବ୍ୟତିରେ କେମ ଆନେ ନାହିଁ ଗତି, ଆସ ଆସ ମୋ ରାଜ୍ୟକୁ ଯିବାରେ ଯୁବତୀ। ଇଦଂ ପ୍ରତିବାକ୍ୟ ବଦୟନ୍ତି ମୁନିବର, ଶୁଣ ଆହେ ସାବଧାନେ ପରୀକ୍ଷ ନୃପର। ସମ୍ବର ବଚନେ ତୋଷ ହେଲେ ଦେବୀରତି, ବିଧାତା ସୁମରି ଚଳିଗଲେ ଶୀଘ୍ର କତି। ଆଗେ ଯାଏ ରତି ପଛେ ସମ୍ବର ରାଜନ, ସାରାବତୀ ପୁର ମାର୍ଗେ ଚଳିଲେ ବହନ। କାମରୂପୀ ଅସୁର ସେ ଜାଣେ ନାନା ମାୟା, ପାଦୁକା ମନ୍ତ୍ର ସୁମରି ବଢ଼ାଇଲା କାୟା। ପରମ ସନ୍ତୋଷେ ଦୁହେଁ ଚଳିଗଲେ ଖରେ, ତକ୍ଷଣେ ମିଳିଲେ ଯାଇ ସାରାବତୀ ପୁରେ। ଚତୁରଙ୍ଗ ସେନା ତାର ଅଧବାଟେ ଥିଲେ, ନୃପତି ଯିବାର ଦେଖି ପଛେ ଗୋଢ଼ାଇଲେ। ନିଜ ନବରେ ପ୍ରବେଶ ହୋଇଲା ସମ୍ବର, ରତିକୁ ରଖିଲା ନେଇ ଅନ୍ତପୁରେ ତାର। ପାତ୍ର ମନ୍ତ୍ରୀ ଅମାନାତ୍ୟେ ଯେଝାପୁରେ ଗଲେ, ଯେ ଯାହା କାର୍ଯ୍ୟରେ ଲାଗି ନିତ୍ୟକର୍ମ କଲେ। ଏଥୁ ଅନନ୍ତରେ ଶୁଣ ପରୀକ୍ଷ ନୃମଣି, ଆଦିତ୍ୟ ଅସ୍ତ ଯାଆନ୍ତେ ପ୍ରବେଶ ରଜନୀ। ରତିର କଥାକୁ ରାଜା ଥିଲା କଚିତୋଇ, ରବି ଅସ୍ତ ହେବାକୁ ସେ ଥିଲା ବାଟ ଚାହିଁ। ପ୍ରଥମ ସନ୍ଧ୍ୟା ଘଡ଼ିକ ହୋଇଲା ଅତୀତ, କାମରେ ଅସ୍ଥିର ରାଜା ଚିତ୍ତ ବିହଳିତ। ଆପଣେ ସୁବେଶ ହୋଇ ସମ୍ବର ନୃପତି, ନାନା ଅଳଙ୍କାର ଅଙ୍ଗେ ଭୂଷଣ ହୁଅନ୍ତି। ଅଗ୍ରୁ ଚନ୍ଦନ କର୍ପୂର କସ୍ତୁରୀ ପନୀର, ଆପଣେ ଲେପନ ହୋଇ ଅଙ୍ଗେ ନୃପବର। ସୁବାସିତ କୁସୁମକୁ ମାଥେ ବାନ୍ଧି ଗଭା, ମଞ୍ଚପୁରେ ଇନ୍ଦ୍ର ପ୍ରାୟ ପାଇଲା କଶୋଭା। ମୁଦୁସୁଲି ପଠାଇଲା ରତିକି ହକାରି, ପଲଙ୍କ ଉପରେ ବିଜେ ପଥ ଅନୁସରି। ଏଥୁ ଅନନ୍ତରେ କଥା ଶୁଣ ଦିବ୍ୟ ରୀତି, ଅନ୍ତପୁର ଭିତରେ ଯେ ଥିଲେ ଦେବୀରତି। ଛାମୁରେ ପ୍ରବେଶ ହେଲା ଯାଇ ମୁଦୁସୁଲି, ଧାତିକାରେ ଜଣାଏ ନୃପ ଆଜ୍ଞା ବୋଲି। ସାବଧାନ ହୋଇ ତୁମ୍ଭେ ଶୁଣ ଠାକୁରାଣୀ, ଠାକୁରଙ୍କ ଆଜ୍ଞା ହେଲା ଯିବ ଏହି କ୍ଷଣି। ସମ୍ବର ନୃପତିଙ୍କର ବଡ଼ ଅନୁରାଗ, ଦୁଃଖ ସରିଗଲା ତୋର ଦିଶିଲା ସୁଭାଗ୍ୟ। ନିୟବକାଶ ମନ୍ଦିରେ ଛନ୍ତି ବାଟ ଚାହିଁ, ବିଳମ୍ବନ କରି ଶୀଘ୍ର ଚଳରେ ସୁମୁହିଁ। ଶୁଣି କରି ରତି ଦେବୀ ବୋଲେ ଧର୍ମ ଧର୍ମ, ଭୋ ଦୈବ ପୁରୁଷ ମୁହିଁ ଅର୍ଜିଲି ଏ କର୍ମ। ଯଦ୍ୟପି ଚାରି ଚକ୍ଷୁରେ ଭେଟିବି ଅନଙ୍ଗ, ଅପର ସଙ୍ଗରେ କାହିଁ ହେବ ଅଙ୍ଗ ସଙ୍ଗ। ସମ୍ବର ରାଜା ଯଦ୍ୟପି ବଳାଇଛି ଆସ, ପିତା ମନ୍ତ୍ର ବଳେ ତାକୁ କରାଇବି ତୋଷ। ଏତେ ବୋଲି ନ ଘେନିଲେ ସେ ଚନ୍ଦନ ଘଟି, ତକ୍ଷଣେ ଅଙ୍ଗରୁ ଛଡ଼ାଇଲେ ମଳକୁଟି। ନଖ ପାଦ ନାସିକା ଯେ କର ପାଦ ସଞ୍ଚ, ରତି ସଦୃଶେ ପ୍ରତିମା ଗଢ଼ିଣ ସୁସଞ୍ଚ। ତାର କନ୍ୟା ମନ୍ତ୍ର କହି ଜୀବ ନ୍ୟାସ କରି, କନ୍ୟାଏ ଜାତ କରିଲେ ନବ ଯୁବାସରି। ସମ୍ପୂର୍ଣ୍ଣେ 16 ବୟସୀ ଅତୁଲାଇବା ମା, ରମ୍ଭା ମେନକା ଉର୍ବଶୀ ନୁହଁଇ ଉପମା। ସର୍ବ ଅଳଙ୍କାରେ ତାକୁ କରିଣ ସୁବେଶ, ବୋଇଲେ ତୁ ସମ୍ବରର ଯାଇ ମନ ତୋଷ। ରାତ୍ରି ପାହିଲା ପର୍ଯ୍ୟନ୍ତେ ଥିବୁ ତାର କତି, ଦିବସେ ମାୟା କରିଣ ଯିବୁ ଶୀଘ୍ର ଗତି। ଶୁକ ବୋଇଲେ ଶୁଣ ପରୀକ୍ଷ ରାଜନ, କେହି ନ ଜାଣନ୍ତି ଏହି ଗୁପ୍ତ କଥା ମାନ। ବିଶ୍ୱାସୀ ହୋଇଣ ମୁଦୁସୁଲି ଆସିଥିଲେ,
ଏସନ ଚରିତ ମାନ କେହି ନ ଜାଣିଲେ। ମଣିମା ଡାକ ପଡ଼େ ଚଉକତି, ଗମ୍ଭୀର ମଧୁ ବାହାର ହେଲେ ମାୟାବତୀ। ଉଲ୍ଲୁକ ମନ୍ତ୍ର ବଳରେ ଗୋପ୍ୟ କଲେ କାୟା, ଅନାଦି ସ୍ଥିରୀ ସେ ଧାତା ନିର୍ମାଣିଛି ଯାହା। ରାତ୍ର ଘଡ଼ିକ ସମୟେ ସମ୍ବରର କତି, ନିୟବକାଶ ମନ୍ଦିରେ ମିଳେ ମାୟାବତୀ। ସମ୍ବର ଦେଖିଣ ମାୟାବତୀ କି ଯେ ଭୋଳ, ଆସ ସୁନ୍ଦରୀ ବୋଲିଣ ବସାଇଲା କୋଳ। ପ୍ରେମର ସରେ ସେଦିନ ପୁହାଇଲା ରାତି, ସୂର୍ଯ୍ୟ ଉଦୟ ହୁଅନ୍ତେ ହୋଇଲା ପ୍ରଭାତି। ସମ୍ବର ପାରୁ ସେ ମାୟାବତୀ ରହିଥିଲା, ଆଦିତ୍ୟ ତେଜ ଦେଖିଣ ମୋହ ସେ ହୋଇଲା। ଆଦ୍ୟହୁଁ ରତିକୁ ଏହା ବ୍ରହ୍ମ ଥିଲେ କହି, ସେଦିନୁ ପଥ ଚାହିଁ ସେଦିନ ଗଣୁଥାଇ। ନିତ୍ୟକର୍ମ ସାରି ରାଜା ବିଜୟ ଆସ୍ଥାନେ, ରତି ବ୍ୟତିରେକେ ତାକୁ ନରୁଚଇ ଆନେ। ଯାବତ ରାଜ୍ୟ ସୁଖକୁ ତେଜେ ନରପତି, ସତ୍ୟ ମନାଇ ନଥିଲା ଯେଣୁ ପୂର୍ବରତି। ଏସନ କମାୟା କଥା ନ ଜାଣନ୍ତି ଆନ, ମାୟା ମୋହେ ବଶୀଭୂତ ସମ୍ବର ନୃରାଣ। ଇଦଂ ପ୍ରତିବାକ୍ୟ ବଦୟନ୍ତି ସୁଖଯତି, ଅତି ଭାଗ୍ୟେ ଭାଗବତ ପୁରାଣର ରୀତି। ସୁକ ବୋଇଲେ କସୁଣ ପରୀକ୍ଷ ନୃମଣି, ରୁକ୍ମିଣୀର ଗର୍ଭବାସ ସୁମଧୁର ବାଣୀ। ଅତିଶୟ ଗହନ ଏ ଅଟେ ହରିବଂଶ, ପାପାଧିପାତକ ଶୁଣି ହୋଇଯିବ ଧ୍ୱଂସ। ତୁମ୍ଭେ ପୁଛିଲ ପ୍ରଦ୍ୟୁମ୍ନ ଜନମ ବାରତା, ଏସନ ପ୍ରକାରେ ଅଛି ପୂର୍ବର ଯେବେ କଥା।